ନମସ୍କାର, ଆପଣ ଶୁଣୁଛନ୍ତି ରେଡ଼ିଓ ଓଡ଼ିଶା। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଜାଣିବା ଆବୁଧାବିରେ ଉଦ୍ଘାଟିତ ହୋଇଥିବା ପ୍ରଥମ ହିନ୍ଦୁ ମନ୍ଦିର ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ଗ୍ରାଣ୍ଡ ବିଏପିଏସ୍ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିଛନ୍ତି। 2 ଦିନିଆ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରର ପରିସରରେ ଥିବା ଭର୍ଚୁଆଲ ଗଙ୍ଗା ଏବଂ ଯମୁନା ନଦୀରେ ଜଳ ଅର୍ପଣ କରିଥିଲେ ଏବଂ ପରେ ମନ୍ଦିର ଭିତରେ ପ୍ରାର୍ଥନା କରିଥିଲେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିବୃତ୍ତିରେ କହିଛନ୍ତି ଯେ ଉଭୟ ଭାରତ ଏବଂ ୟୁଏଇ ସହଭାଗିତା, ଶାନ୍ତି ଏବଂ ସହନଶୀଳତାର ମୂଲ୍ୟବୋଧ ପାଇଁ ବିଏପିଏସ୍ ମନ୍ଦିର ଏକ ଚିରସ୍ଥାୟୀ ଶ୍ରଦ୍ଧାଞ୍ଜଳି ହେବ। ଆଜି ବସନ୍ତ ପଞ୍ଚମୀର ପବିତ୍ର ପର୍ବ। ଏହା ହେଉଛି ମା ସରସ୍ୱତୀଙ୍କ ପର୍ବ, ଯାହାର ଅର୍ଥ ଜ୍ଞାନ, ଚତୁରତା ଏବଂ ଚେତନାର ଦେବୀ। ମୁଁ ଆଶା କରୁଛି, ଏହି ମନ୍ଦିର ମାନବିକତା ଏବଂ ଉନ୍ନତ ଭବିଷ୍ୟତକୁ ସ୍ୱାଗତ କରିବ। ଆଜି ସଂଯୁକ୍ତ ଆରବ ଏମିରେଟ୍ସ ମାନବ ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଲେଖାଯାଇଛି। ଏଠାରେ ଏକ ସୁନ୍ଦର ମନ୍ଦିରର ଉଦ୍ଘାଟନ କରାଯାଇଛି। ଏହି ମୁହୂର୍ତ୍ତ ପଛରେ ବହୁ ବର୍ଷର କଠିନ ପରିଶ୍ରମ ଜଡ଼ିତ। ଭଗବାନ ସ୍ୱାମୀନାରାୟଣଙ୍କ ଆଶୀର୍ବାଦ ସଂଲଗ୍ନ ହୋଇଛି ବୋଲି ମୋଦି କହିଛନ୍ତି। ଏହା ସହ ମନ୍ଦିରରେ ଉଦ୍ଘାଟନୀ ସମାରୋହରେ ଅତିଥି ତାଲିକାରେ ଭାରତୀୟ ସରକାରୀ କର୍ମଚାରୀ, ବଲିଉଡ ତାରକା ଏବଂ ବିଲିୟନେର ଅମ୍ବାନୀ ପରିବାରର ସଦସ୍ୟ ସାମିଲ ହୋଇଥିଲେ। ଆବୁଧାବିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତେବେ ଆବୁଧାବି ଭଳି ବିଦେଶରେ ଆମ ହିନ୍ଦୁ ମନ୍ଦିରର ଉଦ୍ଘାଟନ ହେବା ଆମ ସମସ୍ତ ଦେଶବାସୀଙ୍କ ପାଇଁ ସୌଭାଗ୍ୟ ତଥା ବେଶ ଗର୍ବର କଥା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ପୁଣି ଥରେ। ଶୁଣୁଥାନ୍ତୁ ରେଡ଼ିଓ ଓଡ଼ିଶା।